ईटीबी महाप्रभाव फेक टीडीआर मामलें ब्लैकलिस्ट हेले ठिकादार बंटी अग्रवाल और संस्था सूरज एंटरप्राइजेस पूर्त विभाग सुपारिश को मुख्यमंत्री अनुमोदन कलाहांडी एसपी कहिले खूब शीघ्र गिरफ्तारी जोर हेला भाषा राजनीति मुख्यमंत्री को विश्वभूषण टार्गेट कहिले शासित भाषा जाणिनथिबा व्यक्ति शासक अयोग्य दामों जवाब निज योग्यता मापन को विश्वभूषण षोहल आईन अमान्य आंदोलन वैष्णवों धमक शिल्प वातावरण सृष्टि ओडिशा देश में तृतीय आसोचाम रिपोर्ट पर उत्साहित राज्य सरकार इज ऑफ डूइंग बिजनेस कर्मशाला निवेशकारी को देले प्रोत्साहन प्रतिश्रुति बीजेपी में मिशि कांग्रेस नेता स्वर्गत लुलु महापात्र परिवार झील उपासना क्षोभ पंचायत निर्वाचन में अवहेला कला दल जयदेव कहिले जीए भी गले किछि प्रभाव पड़ी बीतला चारिदिन धरा पड़े कुंदुली कुकर्मकारी क्राइमब्रांच हाथ खाली पीड़िता भेटिले महिला कमिशन और शिशु सुरक्षा अधिकारी गुरुतर संक्रामक रोग से आक्रांत रोगी को मागणारे मिलिबो रक्त जातायात पाई मिलिबो आर्थिक सहायता स्वेच्छाकृत रक्तदान दिवस रे मुख्यमंत्री घोषणा एवं सुखिनी क्षत सरुणी लुह चारि वर्ष पर भी पॉलीथिन तले जीवन बिताउछंती गंजाम कल्याणी नगर गांव अनेक परिवार देखिबा ग्राउंड जीरो रिपोर्ट नमस्कार आम ओडिशा को स्वागत करुछी अविनाश षडंगी ईटीवी जितेबाला खबर आरंभ करिब प्रभाव तो निहाती पड़िबो कलाहांडीर करिकर्मा कंट्राक्टर बंटी अग्रवाल का संस्था सूरज एंटरप्राइजेस को कला तालिकाभुक्त करिछंती राज्य सरकार ब्लैकलिस्टेड करिबा पई पूर्त विभाग सुपारिश को आज अनुमोदन करिछंती मुख्यमंत्री खूब शीघ्र बंटी अग्रवाल के विरोध में आईनगत कार्यानुष्ठान नियाजियो बोली कहिछंती पूर्त सचिव सेपटे कलाहांडी एसपी कहिछंती बंटी के विरोध में जालियातीर प्रमाण ठूल कर पर्याप्त प्रमाण मिलिबा मात्रे तांकु गिरफ करा जीवो ईटीवी प्रभाव टीडीआर जालियाती और ठिका काम दुर्नीति मामला रे राज्य सरकार नेले कार्यानुष्ठान कला तालिका भुक्त हेले कलाहांडीर कोटिपति कंट्राक्टर बंटी अग्रवाल ओ तांको ठिका संस्था सूरज एंटरप्राइजेस पूर्त विभाग रो सुपारिश कु शेषरे अनुमोदन करिछंती मुख्यमंत्री विभागीय सचिव कहिछंती एणिकी बंटी और तांको संस्था कौनसी ठिका काम पई आवेदन करि पारिबे नाही खूब शीघ्र बंटी विरोध में नियाजीब आईनगत कार्यानुष्ठान फेक टीडीआर जालियाती रे जदि कौनसी सरकारी अधिकारी संप्रुक्ति थाए तेबे तांको विरोध में भी कार्यानुष्ठान हेबो बोली कहिछंती पूर्त सचिव केवल ब्लैकलिस्टेड कले चलिबनी बंटी जालियाती रो सीबीआई तदंत कराजाउ बोली दाबी करिछंती दुईटा कंस्ट्रक्शन ग्रुप गोटे बंटी अग्रवाल आ बापा ना सूरज कंस्ट्रक्शन से दुईटा जगार आम ब्लैकलिस्टेड करदे और एफआईआर लॉज कराई पुलिस को कहुई तनाघना करके लीगल एक्शन जिते जल्दी हे दे टेक इट मैंने लुचाणिया जहाँ डॉक्यूमेंट दौले से डॉक्यूमेंट गुड़ाक प्राक्टिकली सत नाला पर वेरिफिकेशन पर जाना पड़ला जे से गुड़ाक से मैंने फ्रॉड कर ठीक अच्छे यहाँ गोटे स्वागत योग्य पदक्षेप निला किंतु ताके प्रॉपर एक्शन नियावा कथा आ तार बयस तार अनुभूति तुलन रे हमके लागुचे से जणे ये सब एत बड़ काम करने पारे ता पछरे आउ केन माने अछन सेटा बाहर करवा लागि हेले गोटे उच्च स्तरीय सीबीआई भले गोटे तदंत निहाती जरूरी अछि गोटे के दुईटी नुहे 50 रु अधिक जाल टीडीआर दे पूर्त ग्राम्य उन्नयन भली विभाग रु बंटी पाइछंती कोटी कोटी टंकार काम कलाहांडी समेत नुआपड़ा नवरंगपुर और बलांगीर जिले में बड़ बड़ ठिका काम कर बंटी ए जघन्य जालियातीर पर्दाफाश सेवा परे जेती थिले विभागीय जंत्री भवानीपाटना टाउन थाना बंटी और तांको बापा राजेन्द्र अग्रवाल नाँ एतला देते पीडब्ल्यूडी निर्वाही जंत्री पर नवरंगपुर बलांगीर कंटाबांझी और बरगढ़ थाना भी पूर्त ग्राम्य उन्नयन विभाग पक्ष रुजु होता मामला कलाहांडी एसपी कहते जालियातीर प्रमाण ठूल करुछि पुलिस खूब शीघ्र बंटी को गिरफ्त करा जिवो
बंटी अग्रवाल गोटे केस रे अक्यूज अछि आ गोटे केस रे आरपी अग्रवाल अक्यूज अछंती तो वर्तमान सुद्धा आमे जो डॉक्यूमेंट्री प्रूफ बिल्डअप करूछु जेमती जस्टिफिकेशन और नीड ऑफ अरेस्ट हेबो आमे संगे संगे स्ट्रिक्ट एक्शन नेबो हाँ तांके पछरे पुलिस अछि आमे वर्तमान तांके खोजा खोज करूछु चेन ऑफ डॉक्यूमेंट सेटा सब एग्जामिन करा जेबो और जो जो ए भितरे इन्वॉल्व थिबो काहा को छाडा जेबो नै बंटिंग पैतृक घर कोकसरा ब्लॉक दुदुका टिका किंतु गत पांच वर्ष हला भवानीपाटणा इरिगेशन कॉलोनी आरती अपार्टमेंट रे रही आसुछंती बंटी ओ परिवार कहा जाउची ए मास प्रथम सप्ताह रु निज घर छाड़ी कुआडे पड़ाई जाइछंती बंटी प्रश्न हला बंटी गले कुआडे कलाहांडी जिला रे आत्मगोपन करिछंती ना पड़ाई जाइछंती पड़ोसी राज्य छत्तीसगढ़ को मामला रुजु हेबार चारि दिन परे भी काहीकि चुप बसिछि पुलिस केबे बंटी को बांधिब पुलिस कलाहांडीर प्रशांत पंडांक सह भुवनेश्वर थबीर सामल टीवी न्यूज तबे जालियातीर फर्द केवल टीडीआर सीमित नुहे काम भी निम्नमानर होइछि कलाहांडी जिलार करीत कर्मा ठिकादार बंटी अग्रवाल नारे विभिन्न थाना रे एतला दायर होइछि कोक्सरा ब्लॉक अंचल रे बंटी अग्रवाल किभली काम करिछंती तार रियलिटी चेक करथिला ईटीवी टीम जे तथ्य सामना को आसीछि ताहा चकित कला भली रनिंग बिल नै टंका उठा जाइछि किंतु काम अधपंतरिया पड़िछि पदाकु आसिला ठक ठिकादार बंटी अग्रवाल को आउ एक कारनामा खाली जाल टीडीआर नुहे निम्न मानर काम नै एबे चर्चा रे बंटी केसिंगा डिविजन रे दुईटी पोल एवं रास्ता काम पई बंटी अग्रवाल एक कोटी पचीस लक्ष टंकार जाल टीडीआर देइछंती पोल तथा रास्ता निर्माण नामरे रनिंग बिल नै टंका मध्य उठाइछंती हेले काम अधपंतरिया होई पड़ी रहिछि कुड़ुचे जे इटा देखो तीन वर्ष हला ना काम तो नहीं ही परबार लगनाट होचे आरो जन चुआटा कुड़ीचे आमे तही भी गां वाले कहनो इटा कादो बैल के केंता करी इटा कंक्रीट पकोछु बोलुर कहनो कहला के तही भी बोला जे इटा भल बैल जाय करबार कोता करबो छ मन असुविधा रे पड़ी जइजन जे ना पड़ी जाई पारु छ ना पानी लगे कर केने के जाई पारु छ सेते लगे बोले कर खूब असुविधा होचे केंता कर जल्दी कर हवा लागे आमे चाहौ छनो जे ई सब किछ समस्या हला बोले कर आमे बहुत असुविधा रे पड़ी सेपटे ग्राम्य उन्नयन विभाग केसिंगा डिविजन अंतर्गत उर्लादानी निकटरे मुख्यमंत्री सड़क योजना रे बंटी 6 कोटी 74 लाख टंकारे रास्ता एवं पोल काम करुछि हेले ताहा आदि जाय सरिनी नागधरी गां निकटरे अधपंतरिया रास्ता काम करि छाडी देछि बंटी केसिंगा ब्लॉक रो मंगलाजोर पोल काम मध्य अधपंतरिया होई पड़ी रहछि सबु स्थान रे निम्नमानर काम हेउथिबा अभिजोग होइछि एसबु काम लागि बंटी रनिंग बिल रे टंका नैथिबा कहछन्ति ग्राम्य उन्नयन निर्वाही जंत्री वर्तमान जो पोलो तयारि चली सेटा त बेड लेवल पर्यंत तयारि हेछि आउ से बेड लेवल पर्यंत पोलो जो तयारि तला चली थिला सेटा आमे सम जे एसडीओ एग्जीक्यूटिव इंजीनियर समस्त जाइ करि टाइम टू टाइम आमे सब वेरीफाई करै छौ ठीक ठाक करि कामटा चली थिला भवानी पटना स्टेट बैंक रो उत्तर परे केवल ग्राम्य उन्नयन विभाग रे बंटी प्राय 5 कोटी रु अधिक टंकार जालियाती करथिबा जणा पडिछि विभागीय बाबू मानक काम तदारख परे समग्र रहस्य उपरु परदा उठिबो भवानी पटना रु प्रशांत पंडा ईटीवी न्यूज एबे आसीबा कुंदुली कलंक को चारि दिन परे भी क्राइम ब्रांच रो हाथ खाली सपटे निज आडु मामला रुजु करिछि राज्य महिला कमिशन चारि जणिया टीम सरजमीन तदंत करिछंति एति सहित जिला शिशु सुरक्षा अधिकारी पीडितांक स्वास्थ्य अवस्थार तदारक करिछंति पीडिता जणे जवान को चिन्हट करि परिथिबा कहिछंति अंतरजातीय मानव अधिकार परिषद सदस्य खूब शीघ्र सही जवान को गिरफ करा जियो बोली से कहिछंति पितिला चारि दिन धरा पड़िलेनी कुंदुली कुकर्मकारी क्राइम ब्रांच हाथ खाली गणदुष्कर्म पछरे जवान ना नक्सल ताकु नै एबे भी सस्पेंस जारी सेपटे ए घटना रे निज आडु मामला रुजु करिछि महिला कमिशन कमिशन को चारि जणिया टीम करिछंती सरजमीन तदंत पीडितांकु पचरा उतरा सह स्थानीय लोकंकु भेटिछंती पुलिस और डाक्तरंकु भी भेटिछंती खूब शीघ्र राज्य सरकारंकु रिपोर्ट दिया जिवो बोली कहिछंती राज्य महिला कमिशन अध्यक्षा
କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଅଲରେଡ଼ି ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଇଏଙ୍କ ପୋଲିସ ଇଏଙ୍କ ସହ କଥାବାର୍ତ୍ତା କରୁଛୁ ତା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ଆଉ ସେ ଝିଅର ଯାହା ବି ଚିକିତ୍ସା ପାଇଁ ଠିକ୍ ଭାବରେ ହେଉଛି କି ନାହିଁ ତାର କ'ଣ ଆବଶ୍ୟକତା ଅଛି ସେଥିପାଇଁ ମହିଳା କମିଶନ ତା ନାମ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ସଦସ୍ୟ କହିଛନ୍ତି ପୀଡ଼ିତା ନାବାଳିକା ଜଣେ ଯବାନଙ୍କୁ ଚିହ୍ନି ପାରିଛନ୍ତି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ମୁଖା ଖୋଲିବ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାତ ଜଣିଆ ଡାକ୍ତରୀ ଦଳ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି ଧୀରେ ଧୀରେ ତାଙ୍କ ଅବସ୍ଥା ସ୍ୱାଭାବିକ ହେଉଛି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି ପରିବାରର ନିଷ୍ପତ୍ତି ଆଧାରରେ ପୀଡ଼ିତାଙ୍କ ରହଣି ନେଇ ବ୍ୟବସ୍ଥା କରାଯିବ ଯବାନମାନେ ସେମାନେ ଯେ ପୀଡ଼ିତାର ବୟାନ ଅନୁଯାୟୀ ଯେ ସେ ଯେଉଁ କହୁଛି କୋବ୍ରା ବାହିନୀରେ ଅଛନ୍ତି ଚାରିଜଣ ଯେଉଁମାନଙ୍କୁ ସେ ଦେଖିଛି ଏବଂ ସେ ତା ଯେଉଁ ଜଣଙ୍କୁ ସେ ଚିହ୍ନଟ କରିଛି ସେ ପୀଡ଼ିତା ଯେ ତା ଆଖିରେ ଗୋଟେ ଅଛି କଳାଯାଇ ବୋଲି ସେ କହୁଛି ତେଣୁ ଭାବୁଛୁ ଏଇଟା ମଧ୍ୟ ପୋଲିସ ଏବଂ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାରେ ଖୋରାକ ଯୋଗାଇବ ଝିଅର ଅବସ୍ଥା ଟିକେ ଏବେ ଭଲ ଅଛି କିନ୍ତୁ ଯେହେତୁ ସେ ଏତେ ଟ୍ରମା ଭିତରେ ରହିଛି ତେଣୁ ତାକୁ ଟିକେ ଟାଇମ୍ ଲାଗିବ ସେ ଟ୍ରମା ଭିତରୁ ବାହାରିବା ପାଇଁ ଯେତେ ବାହାରୁ ଲୋକ ସବୁ ଆସୁଛନ୍ତି ସେଇ କଥା ଗୁଡ଼ା ବାରମ୍ବାର ପଚାରିବା ଦ୍ୱାରା ସେ ଅବଭିୟସ୍ଲି ତାକୁ ଟିକେ ହଟ୍ ହେଉଛି ଯେହେତୁ ସେ ମାଇଣ୍ଡର ସିଏ ତ ମା ଯେଉଁଠି ଚାହିଁବେ ତ ମା ଭାଇ ତା ଘର ଲୋକ ପରିବାର ଯାହା କହିବେ ସେଇ ହିସାବରେ ଆମେ ବ୍ୟବସ୍ଥା କରିବୁ ହସ୍ପିଟାଲରେ ତାର ସବୁ ଜିନିଷ ମାଗଣାରେ ଯୋଗାଇ ଦିଆଯାଉଛି ଏବଂ ଗୋଟେ ସାତ ଜଣିଆ ଗୋଟେ ଡାକ୍ତରୀ ଦଳ ଇନକ୍ଲୁଡିଂ ପ୍ରଫେସର୍ସ ମେଡ଼ିକାଲ କଲେଜର ଗୋଟେ କନଷ୍ଟିଚ୍ୟୁଟ୍ ଆଜି କରାହେଇଛି ଯେଉଁମାନେ କି ତାର 24/7 ସବୁ ମେଡ଼ିକାଲ ଚିକିତ୍ସା ଉପରେ ଧ୍ୟାନ ଦେବେ ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରିବା ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ଯବାନ ନା ଛଦ୍ମବେଶୀ ନକ୍ସଲ ତା ଉପରୁ ପରଦା ହଟାଇବା ହେବ ମୁସ୍କିଲ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଇଟିଭି ନ୍ୟୁଜ୍ ବ୍ରେକ୍ପରେ ସ୍ୱାଗତ ଶିଳ୍ପ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ତୃତୀୟ ଆସୋଚାମ୍ର ରିପୋର୍ଟ ପରେ ଉତ୍ସାହିତ ରାଜ୍ୟ ସରକାର ଶିଳ୍ପାୟନ ପାଇଁ ସକାରାତ୍ମକ ବାତାବରଣ ସୃଷ୍ଟି ଏବଂ ନିବେଶକଙ୍କୁ ପ୍ରୋତ୍ସାହନ ପାଇଁ ଶିଳ୍ପ ବିଭାଗ କରିଛି ଇଜ୍ ଅଫ୍ ଡୁଇଂ ବିଜନେସ୍ କର୍ମଶାଳା ଯେଉଁଥିରେ ଶିଳ୍ପପତି ନିବେଶକାରୀଙ୍କୁ ଶିଳ୍ପାୟନ ପାଇଁ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଇବିଜ୍ ପୋର୍ଟାଲ ଲ୍ୟାଣ୍ଡ ବ୍ୟାଙ୍କ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଲେ ଏସବୁ ସୁବିଧା ଯୋଗାଇଦେବେ ରାଜ୍ୟ ସରକାର ଶିଳ୍ପପତି ଏବଂ ନିବେଶକମାନଙ୍କୁ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ରାଜ୍ୟ ସରକାର ଇଜ୍ ଅଫ୍ ଡୁଇଂ ବିଜନେସ୍ କର୍ମଶାଳାରେ ଅଧିକ ପୁଞ୍ଜିନିବେଶ ଏବଂ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ଉପରେ ଦିଆଯାଇଛି ଗୁରୁତ୍ୱ ଇସ୍ପାତ ଶିଳ୍ପ ସହ ମ୍ୟାନୁଫ୍ୟାକ୍ଚରିଂ କେମିକାଲ ପେଟ୍ରୋକେମିକାଲ୍ସ ଏବଂ ଟୁରିଜିମ୍ କ୍ଷେତ୍ରରେ କିଭଳି ଅଧିକ ପୁଞ୍ଜିନିବେଶ ହୋଇପାରିବ ତାହା ଉପରେ ହୋଇଛି ଆଲୋଚନା ନୂଆ ଟେକ୍ନୋଲୋଜି ଯାହା ଆଗରୁ ବହୁତ ଦିନ ଧରିକିରି କ୍ଲିୟରାନ୍ସ ହେଉନଥିଲା ତାକୁ ରିଫର୍ମ କରାଗଲା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଆସିଲା ଫେସିଲିଟେସନ୍ ୟୁନିଟ୍ ଆସିଲା ତେଣୁ ଦେଟ୍ ଇଜ୍ ଦି ବେଷ୍ଟ ଟେକ୍ନୋଲୋଜି ନୂଆ ପଲିସି ଆସିଲା ସିକ୍ସ ସେକ୍ଟରରେ ଆମେ ଇମ୍ପୋର୍ଟାନ୍ସ ଦେଇଛୁ ପ୍ରାୟୋରିଟି ଦେଇଛୁ ଆକ୍ଚୁଆଲ୍ ଇମ୍ପ୍ଲିମେଣ୍ଟେସନ୍ ଗ୍ରାଉଣ୍ଡରେ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଆମର ପ୍ରଚେଷ୍ଟା ରହିବ ଯେ ଓଡ଼ିଶାରେ କିଭଳି ଶିଳ୍ପମାନେ ସହଜ ଭାବରେ ଇଜି ଭାବରେ ତାଙ୍କର ଇଣ୍ଡଷ୍ଟ୍ରିଟାକୁ ଏଷ୍ଟାବ୍ଲିଶ୍ କରିପାରିବେ ଶିଳ୍ପ ସଂଘ ଆସୋଚାମ୍ ପକ୍ଷରୁ ଅର୍ଥନୈତିକ ଅଭିବୃଦ୍ଧି ଏବଂ ନିବେଶ ଉପରେ ଆଧାରିତ ରିପୋର୍ଟ ଅନୁସାରେ ଶିଳ୍ପାୟନ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାରେ ସାରା ଦେଶରେ ମହାରାଷ୍ଟ୍ର ଗୁଜରାଟ ପଛକୁ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା ସରକାରୀ ଏବଂ ଘରୋଇ କମ୍ପାନୀ ଗତ 5 ବର୍ଷରେ 177 ଲକ୍ଷ କୋଟି ପୁଞ୍ଜିନିବେଶ କରିଥିବା ବେଳେ ଓଡ଼ିଶାରେ ଏହାର ପରିମାଣ ହେଉଛି 13.2 ଲକ୍ଷ କୋଟି ଯାହାକି ମୋଟ ନିବେଶର 7.4%। ତିନି ଜଣ ମେନ୍ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ତିନିଟା ଗ୍ରୁପ୍, ଗୋଟେ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲ୍ ଅଫିସିଆଲ୍ସ ତାଙ୍କର, ଆଉ ହେଲା ଦି ପିପୁଲ୍ ଅଫ୍ ଦ ଷ୍ଟେଟ୍, ଷ୍ଟେଟ୍ ଷ୍ଟେଟ୍ର ଲୋକ ସମସ୍ତେ ଯେଉଁମାନେ କି ଚାହୁଁଛନ୍ତି ଯେ ମାଇନିଂ ସେକ୍ଟର୍ରୁ ତାଙ୍କୁ ବେନିଫିଟ୍ ମିଳୁ, ତାଙ୍କର ସୁବିଧା ସୁଯୋଗ ଆସୁ, ଆଉ ଗୋଟେ ହେଲା ଯେଉଁମାନେ ମାଇନ୍ ଓପନ୍ କରୁଛନ୍ତି ମାଇନର୍ସ, ଏମାନେ ସମସ୍ତେ ଯେମିତି ଏକାଠି କାମ କରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଗତବର୍ଷ କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା 14 ନମ୍ବର ସ୍ଥାନରେ ଥିଲା। ଏବେ ଆସୋଚାମ୍ ରିପୋର୍ଟ ପରେ ଉତ୍ସାହିତ ହୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ନିରୁପମା ବେହେରା ମଳୟ ମହାନ୍ତିଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ୍।
ଏବେ ଆସିବା ରାଜନୀତିକୁ। ଓଡ଼ିଆ ଭାଷାକୁ ନେଇ ରାଜନୀତି ଜୋର। ପୂର୍ବତନ ବିଜେଡି ସାଂସଦ ତଥା ଭାଷା ସୁରକ୍ଷା ପରିଷଦର ସଭାପତି ବୈଷ୍ଣବ ପରିଡ଼ାଙ୍କ ପରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସମାଲୋଚନା। ବିଶ୍ୱଭୂଷଣ କହିଛନ୍ତି ଶାସିତଙ୍କ ଭାଷା ଜାଣିନଥିବା ବ୍ୟକ୍ତି ଶାସକ ହେବାକୁ ଯୋଗ୍ୟ ନୁହନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ନ ଜାଣିବା ଅତ୍ୟନ୍ତ ଲଜ୍ଜାଜନକ। ସେପଟେ ବିଶ୍ୱଭୂଷଣଙ୍କୁ କଡ଼ା ଭାଷାରେ ଜବାବ ଦେଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ଭଲ କାମ କରୁଛନ୍ତି ବୋଲି ନବୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱଭୂଷଣ ବାବୁ ଯଦି ଭଲ ଓଡ଼ିଆ ଜାଣିଛନ୍ତି ତାହେଲେ କାହିଁକି ଏମ୍ଏଲ୍ଏ ହୋଇପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦାମ। ସେପଟେ ପ୍ରେସ୍ମିଟ୍ରେ ବର୍ଷିଛନ୍ତି ବୈଷ୍ଣବ। ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିନଥିବାରୁ ରାଜ୍ୟରେ ଗଠନ ହୋଇପାରୁନାହିଁ ଭାଷା ସୁରକ୍ଷା ଆୟୋଗ। ଏହାର ପ୍ରତିବାଦରେ ଆସନ୍ତା 16 ତାରିଖରେ ଭାଷା ସୁରକ୍ଷା ପରିଷଦ ଆଇନ ଅମାନ୍ୟ ଆନ୍ଦୋଳନ କରିବ। ଯେ ସେ ସାଧାରଣତଃ ମାତୃଭାଷା ଜାଣିନି, ଏଭଳି ଜଣେ ଶାସକର ଅଧିକାର ନାହିଁ କୌଣସି ପ୍ରକାର ଗୋଟେ ଓଡ଼ିଆ ଜାତିର ମୁଖ୍ୟମନ୍ତ୍ରୀଙ୍କୁ ବସିବା ପାଇଁ। ଓଡ଼ିଶାବାସୀଙ୍କ ପାଇଁ ଯେ ଭଲ କାମ କରୁଛନ୍ତି, ଯେଉଁଥିରେ ଓଡ଼ିଶାବାସୀ ଭୋଟ୍ କରୁଛନ୍ତି, ତେଣୁ ସେ ଯୋଗ୍ୟତା ଅର୍ଜନ କରନ୍ତୁ। ଅଯଥା କଥାରେ କହିକିରି ଜାତି ଧର୍ମ ଭାଷା ସମ୍ପ୍ରଦାୟ ଆକୁ ନେଇକରି ଯେଉଁ ଦଳ ରାଜନୀତି କରେ, ଯେଉଁ କାରଣରୁ ମହାତ୍ମା ଗାନ୍ଧୀ ହତ୍ୟା କରାଯାଇଥିଲା, ଏଇ 17 ବର୍ଷ ଭିତରେ କ୍ଷମତାରେ ରହିବା ଦ୍ୱାରା ବର୍ତ୍ତମାନ ଓଡ଼ିଆ ଭାଷାଟା ଓଡ଼ିଶାରୁ କ୍ରମଶଃ ଲୋପ ପାଇପାରିକା ଯାଉଛି। ସବୁ ଜିଲ୍ଲାରେ ଆଇନ ମାନେ ଆନ୍ଦୋଳନ ହେଉଛି, ଏଇ ଭାଷା ଆୟୋଗ ଗଠନ ଦାବି କରି, ଦଣ୍ଡବିଧାନ ଦାବି କରି, ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆ ତୁରନ୍ତ ଶିଖନ୍ତୁ, ଭାଷା ଆଇନ କାର୍ଯ୍ୟକାରୀ କରନ୍ତୁ। ରାଜନୀତିରେ ମହାଭାରତର ଚରିତ୍ର। ବିଜେପି ଟାର୍ଗେଟ୍ରେ ବିଜେଡ଼ିର ବରିଷ୍ଠ ନେତା ତଥା କୃଷି ମନ୍ତ୍ରୀ ଦାମୋଦର ରାଉତ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଦାମଙ୍କୁ କଡ଼ା ଭାଷାରେ ତାତ୍ସଲ୍ୟ କରିଛନ୍ତି। ନବୀନଙ୍କୁ ଧୃତରାଷ୍ଟ୍ର ଏବଂ ଦାମଙ୍କୁ ଶ୍ରୀଖଣ୍ଡୀ କହି ସମାଲୋଚନା କରିଛନ୍ତି ଲେଖାଶ୍ରୀ। ସେ କହିଛନ୍ତି ଅନ୍ୟ ଦଳରୁ ଯାଇ ବିଜେଡ଼ିରେ ସାମିଲ ହୋଇଥିବା ଜଣେ ନେତ୍ରୀଙ୍କ ସମ୍ପର୍କରେ ଦାମବାବୁ ଯେଉଁ ମନ୍ତବ୍ୟ ଦେଇଥିଲେ ତା'ର ଉଚିତ ଜବାବ ରଖିଥିଲେ ସେ ନେତ୍ରୀ, ଯାହା ସୂଚାଇ ଦେଇଥିଲା ଦାମବାବୁଙ୍କ ଚିତ୍ର ଏବଂ ଚରିତ୍ର। ଲେଖାଶ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି ଦାମୋଦର। କହିଛନ୍ତି ନା ସେ ଶ୍ରୀଖଣ୍ଡୀ, ନା ନବୀନ ଧୃତରାଷ୍ଟ୍ର, ନବୀନଙ୍କୁ ଧର୍ମରାଜ ଯୁଧିଷ୍ଠିର ଆଉ ସେ ଅର୍ଜୁନ ବୋଲି ନିଜକୁ ତୁଳନା କରିଛନ୍ତି ଦାମୋଦର। ତା ଛଡ଼ା ସେ କ'ଣ ବିଜେପି, ତେବେ ସେ କ'ଣ ବିଜେପି ଭଲ ଭାବରେ ଜାଣିଛି ବୋଲି ଦାମୋଦର କହିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମରେ ଥିଲା, ଜଣେ ନେତ୍ରୀ ବିଜେଡିରେ ଜଏନ୍ କରିବା ପୂର୍ବରୁ ଅନ୍ୟ ଦଳରେ ଥିଲେ, ଆଉ ସିଏ ଡକ୍ଟର ରାଉତ ତାଙ୍କ ବିଷୟରେ କ'ଣ କହିଲେ, ଆଉ ସେ ମହିଳା ଯେତେବେଳେ ବି ଡକ୍ଟର ରାଉତଙ୍କ ବିଷୟରେ ମନ୍ତବ୍ୟ ରଖିଲେ ସେତେବେଳେ ଡକ୍ଟର ରାଉତଙ୍କର ଚାଲ ଚରିତ୍ର ବିଷୟରେ ବି ସେ ସ୍ପଷ୍ଟୀକରଣ ଅଲରେଡି ଦେଇସାରିଛନ୍ତି। ଆପଣ ସିଧାସଳଖ ଦେଖିଲେ ଅନ୍ଧ ଧୃତରାଷ୍ଟ୍ର ବ୍ୟବହାର କରୁଛନ୍ତି ଶ୍ରୀଖଣ୍ଡୀଙ୍କୁ ଇସ୍ୟୁଜ୍ ଡାଇଭର୍ଟ କରିବା ପାଇଁ କି, ଆଉ ସେ ଶ୍ରୀଖଣ୍ଡୀ ବି ଆସିକିରି ସର୍କସର ଜୋକର ଭଳିଆ ଆମ ସମସ୍ତଙ୍କ ଆଗରେ ତମାସା ଦେଖାଉଛନ୍ତି। ଏ କଥା କହିବାରେ ମୋର କୌଣସି ଦୁବିଧା ନାହିଁ। ଆନୁଗତ୍ୟ ଗ୍ରହଣ କରି ଅନୁଗତ ହେଇ 9 ବର୍ଷ କାଳ କ୍ଷମତା ଭୋଗ କରୁଥିଲେ, କ୍ଷମତାରୁ ଗଲା ପରେ ଏବେ ତାଙ୍କୁ କହୁଛନ୍ତି ଧୃତ ରାଷ୍ଟ୍ର, ଏବଂ ମତେ କହୁଛନ୍ତି ବିଜେପୁର ସୁବଳ ସାହୁଙ୍କ ପରିବାର ପରେ ଏବେ କଂଗ୍ରେସ ଛାଡ଼ିଛନ୍ତି ବ୍ରହ୍ମଗିରିର ପୂର୍ବତନ ଟାଣୁଆ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର। ଆସନ୍ତାକାଲି ଭୁବନେଶ୍ୱରରେ ହେବ ଲୁଲୁ ପରିବାରଙ୍କ ବିଜେପିରେ ମିଶ୍ରଣ ପର୍ବ। ରାଜ୍ୟ ରାଜନୀତିରେ ବଦଳୁଥିବା ସମୀକରଣରେ କଂଗ୍ରେସ ପାଇଁ ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ଗୋଟିଏ ପଟେ ପିସିସି ପରିବର୍ତ୍ତନ ନେଇ ରାଜ୍ୟ ନେତୃତ୍ୱଙ୍କ ଭିତରେ ଛକାପଞ୍ଝା ଲାଗି ରହିଥିବା ବେଳେ ଚର୍ଚ୍ଚା ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ବଳ ହେଉଛି କଂଗ୍ରେସ ସଂଗଠନ, ଯାହା ଭବିଷ୍ୟତରେ ଏ ପୁରୁଣା ଦଳ ପାଇଁ ସୃଷ୍ଟି କରିପାରେ ଅଡୁଆ। ସୁବଳଙ୍କ ପରେ ଲୁଲୁ ମହାପାତ୍ର, ଏ ଦୁଇ ଟାଣୁଆ ନେତାଙ୍କ ମୃତ୍ୟୁ କଂଗ୍ରେସକୁ ଦେଇଛି ବଡ଼ ଝଟକା। ଦଳ ଛାଡ଼ିଛନ୍ତି ଦୁଇ ଦିବଂଗତ ନେତାଙ୍କ ପରିବାର। କିଛିଦିନ ତଳେ ବିଜେପୁରର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର ମିଶିଲେ ବିଜେଡିରେ, ଏବେ ପଦ୍ମ ଧରିବେ ଲୁଲୁ ମହାପାତ୍ରଙ୍କ ପରିବାର। ବ୍ରହ୍ମଗିରିର ପୂର୍ବତନ ଟାଣୁଆ ନେତା ତଥା ଏକଦା ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ ଥିବା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ନିଜ ପରିବାର ସହ ମିଶିବେ ବିଜେପିରେ।
ଲୁଙ୍କ ପ୍ରତି କଂଗ୍ରେସରୁ ହୋଇଥିବା ଉପେକ୍ଷା ନେଇ ଝିଅ ଉପାସନାଙ୍କ ମନରେ ରହିଛି କ୍ଷୋଭ। ପଞ୍ଚାୟତ ନିର୍ବାଚନରେ ମୁଁ କେବେ କହିବିନି କି ଆମକୁ ସାହାଯ୍ୟ କରାଗଲା କି ଆମକୁ କନ୍ସିଡରେସନ୍ ଦିଆଗଲା। ସମସ୍ତଙ୍କୁ କଲେକ୍ଟିଭ ଓପିନିଅନ୍ ନେଇକି ହିଁ ତ ଗୋଟେ ପାର୍ଟି ଚାଲେ, ପାର୍ଟିର ପ୍ରୋଗ୍ରେସ୍ କେମିତି ହେବ। ବାବା ଆଟଲିଷ୍ଟ ମୁଁ ଯେମିତି ବାବାଙ୍କର କ୍ୟାରିୟର ଦେଖିଛି, ଗ୍ରାସ୍ ରୁଟ୍ରୁ ସମସ୍ତଙ୍କ ଓପିନିଅନ୍ସ ନେଇକି କନ୍ସିଡର୍ କରିକି ବାବା ଚାଲିଥିଲେ। ତାଙ୍କ ଦଳ ଯଦି ଆମକୁ ନେଗ୍ଲେକ୍ଟ କଲା, ଯେମିତି ବାବାକୁ ନେଗ୍ଲେକ୍ଟ କଲା, ଆଇ ଥିଙ୍କ୍ ୱି ଓନ୍ଲି ଫିଲ୍ ହେଲ୍ପଲେସ୍। ସୁବଳ ସାହୁ ଓ ଲୁଲୁ ମହାପାତ୍ର ତୃଣମୂଳ ସ୍ତରରେ ଏମାନଙ୍କ ବିକଳ୍ପ ପାଇବା କଂଗ୍ରେସ ପାଇଁ କଷ୍ଟକର। ରାଜନୀତି ସମୀକ୍ଷକଙ୍କ କହିବା କଥା ଏ ଦୁଇ ନେତାଙ୍କ ପରିବାର ଦଳ ଛାଡ଼ିବା ଦର୍ଶାଉଛି ଦୁର୍ବଳ ହେଉଛି କଂଗ୍ରେସ। କିନ୍ତୁ ଦଳର ବରିଷ୍ଠ ନେତାଙ୍କ କହିବା କଥା ଯେ କେହି ବି ଗଲେ କଂଗ୍ରେସକୁ କିଛି ଫରକ ପଡ଼ିବନି। କଂଗ୍ରେସ ଗୋଟେ ବିରାଟ ଭଟଦ୍ରୁମ ଏବଂ ସେଥିରେ ବିଭିନ୍ନ ପ୍ରକାର ଚଢ଼େଇ ଆସିକି ବାସ କରୁଛନ୍ତି। ତା ଭିତରୁ ଦୁଇଟା ଚାରିଟା ଚଢ଼େଇ ଯଦି ଉଡ଼ିକି ଚାଲିଯିବେ, ସେ ଗଛ କୁଆଡ଼େ ଚାଲିଯିବନି ବା ସେ ଗଛର ଶକ୍ତି ହ୍ରାସ ହେବନି। ତେଣୁ ସେଥିପାଇଁ କଂଗ୍ରେସ ଭୟଭୀତ ନୁହେଁ ବା କଂଗ୍ରେସରେ ଚିନ୍ତାର କିଛି ନାହିଁ। ସୁବଳ ସାହୁ ତିନି ଥର ଜିତିଲା ପରେ ତାଙ୍କ ପୁରା ପରିବାର ବିଜୁ ଜନତା ଦଳରେ ଯୋଗ ଦେଲେ। ସେଇଦିନଠୁ ଆଭାସ ହେଲାଣି କଂଗ୍ରେସ ଦଳର କୌଣସି ସ୍ଥିତି ନାହିଁ କି ଦଳର କୌଣସି ଆକ୍ଟିଭିଟି ନାହିଁ। ପିସିସି ସଭାପତି ଯେଉଁଭଳି କାମ କରିବା କଥା ସେ ବୋଧେ ବର୍ଷେ ହେଲାଣି ହାତ ଗୋଡ଼ ଟେକି ବସିଲେଣି। ବେଶ କିଛି ମାସ ଧରି ପିସିସି ପରିବର୍ତ୍ତନ ନେଇ କଂଗ୍ରେସରେ ଚାଲିଛି ଟଣା ଓଟରା, ହିସାବ ଛିଣ୍ଡୁନି। ଆଉ ଏହା ଭିତରେ କଂଗ୍ରେସର ଟାଣୁଆ ନେତାଙ୍କ ପରିବାରକୁ ମିଶାଇ ରାଜନୈତିକ ଗୋଟି ଚାଳନା କରୁଛନ୍ତି ବିରୋଧୀ, ଯାହା ଏ ପୁରୁଣା ଦଳ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଟିଭି ନ୍ୟୁଜ୍। ଫଲିନ୍ ଏବଂ ହୁଡ୍ହୁଡ୍ ଭଳି ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲା। ବିପର୍ଯ୍ୟୟ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନରୁ ନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପାଇଛନ୍ତି ଅନେକ ପୁରସ୍କାର, କିନ୍ତୁ ପ୍ରଭାବିତଙ୍କୁ ସହାୟତା ଦେବାରେ କିଭଳି ବିଫଳ ହୋଇଛି ପ୍ରଶାସନ ଏବଂ କ୍ଷତିଗ୍ରସ୍ତଙ୍କୁ ଥଇଥାନରେ କିଭଳି ଅବହେଳା ପ୍ରଦର୍ଶନ କରାଯାଇଛି ତା'ର ଜ୍ୱଳନ୍ତ ପ୍ରମାଣ ହେଉଛି ରଙ୍ଗେଲୁଣ୍ଡା ବ୍ଲକ କଲ୍ୟାଣ ନଗର ଗାଁ। 4 ବର୍ଷ ପରେ ବି ଦୁର୍ଦ୍ଦଶା ଭିତରେ ଜୀବନ ବିତାଉଛନ୍ତି ଫାଇଲିନ୍ କ୍ଷତିଗ୍ରସ୍ତ। ଦେଖନ୍ତୁ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। 4 ବର୍ଷ ତଳେ ଅକ୍ଟୋବର ମାସର ସେ ଭୟଙ୍କର ଦିନ, ସମୁଦ୍ରରୁ ଆସିଥିବା ଘୂର୍ଣ୍ଣି ରାକ୍ଷସ ଏ ଉପକୂଳବାସୀଙ୍କର ସବୁକିଛି ଉଜାଡ଼ିଦେଲା, ଭିନ୍ଭିନ୍ ହୋଇଗଲା ଆଶ୍ରୟ। ସେବେଠାରୁ ପଲିଥିନ୍ ତଳେ ବିତୁଛି ଜୀବନ। ବ୍ରହ୍ମପୁର ଉପକଣ୍ଠ ଚାନ୍ଦପୁର ପଞ୍ଚାୟତର କଲ୍ୟାଣ ନଗର ଫାଇଲିନ୍ ଦିନ ଗାଁର ସୁନିତା ଦାସ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା, ଯାହାର ନାଁ ରଖାଯାଇଥିଲା ଫାଇଲିନ୍। ଏ ଝିଅକୁ 4 ବର୍ଷ ହେଲାଣି, କିନ୍ତୁ ତା ଜନ୍ମଦିନରେ ଦେଖିଥିବା ଦୁର୍ଦ୍ଦିନକୁ ଭୁଲିନାହାନ୍ତି ଗାଁ ଲୋକେ। ଦେଖ ହୁଡ଼ୁଡ଼ୁ ତାପରେ ତ ଆଗୁଟା ତ ସେଟା କ'ଣ କହିଲେ ଫାଇଲିନ୍, ଆଉ ଗୋଟେ ଏବେ ବାତ୍ୟାଟି ହେଲା, ସେ ବାତ୍ୟାଟା ହୁଡ଼ି ଶିକାନି ଟେକା ହେଇଥିଲା ଫଲଟେନ୍ ଯାଉ ସବୁ ଚିରି ହେଲା। 4 ବର୍ଷ ହେଲା ରହିବି ଆଜ୍ଞା ଫଲଟେନ୍ ମନେ ରଖିଛି ବୋଲେ କ'ଣ କରୁ ଆଜ୍ଞା, ଆଉ 4 ବର୍ଷ ତଳର କଥା ତ ଏଇଟା। ଆଉ 4 ବର୍ଷ ତଳେ ଯେଉଁ ଦୁଃଖରେ ଥିଲୁ କି ଏବେ ବି ସେ ଦୁଃଖରେ ଆଗା ଅଛୁ। ଜିଲ୍ଲା ମୁଖ୍ୟାଳୟଠାରୁ 6 କିଲୋମିଟର ଓ ରଙ୍ଗେଲୁଣ୍ଡା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଗାଁ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ କେବେ ନଜର ବି ଦେଇନି। ଫାଇଲିନ୍ ସମୟରେ ମୁଣ୍ଡ ଗୁଞ୍ଜିବାକୁ ମିଳିଥିଲା ଏ ପଲିଥିନ୍, ବାସ୍ ସେତିକି। ୟା ଭିତରେ ଫାଇଲିନ୍ ଓ ହୁଡ଼ୁଡ଼ୁ ଆଦିର ସଫଳ ପରିଚାଳନା ପାଇଁ ପୁରସ୍କାର ପାଇଛି ଜିଲ୍ଲା ପ୍ରଶାସନ, ବାହାବାହା ସାଉଁଟିଛନ୍ତି ରାଜ୍ୟ ସରକାର, କିନ୍ତୁ କ୍ଷତିଗ୍ରସ୍ତଙ୍କୁ ସହାୟତା ଓ ଥଇଥାନରେ ବ୍ୟାପକ ବିଫଳତା ଓ ଅବହେଳାର ପ୍ରମାଣ ହେଉଛି ଏ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ନାଇଁ ନାଇଁ ଆମକୁ କିଏ କିଛି ଦେଇନି, ସବୁ ନା କିଏ ଦେଇନି, ଆମେ ଚିରା ଖଦି ନ ଖାଇ ପିନ୍ଧିକିରି କ'ଣ ମୁଣ୍ଡରେ ଭାତ ରସ ଧରି କରବିଲା ବେଳକୁ ଆମେ କେତେ ଅବସ୍ଥାରେ ରହୁଛୁ, କେତେ ଦୁଃଖରେ ରହୁଛୁ, ଏ ବନବନସ୍ତରେ ପଡ଼ିକି ତା ବି ଆମର ଦୁଃଖ କିଏ ଦେଖିବାଲା ନାହାନ୍ତି। ଆମେ ଯୁଡ଼ି ଗଲେ ଆମକୁ ଛିଛାକଡ଼ କରୁଛନ୍ତି, ହେଲେ ଭୋଟ ନେଲା ବେଳକୁ କ'ଣ ଆମେ ମଣିଷ, ଆଉ ଏବେ ଭୋଟ ସରିଗଲେ କ'ଣ ଆମେ ପଶୁ କି। ଫାଇଲିନ୍ ଓ ହୁଡ଼ୁଡ଼ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସର୍ଭେ କରାଯାଇଥିଲା। 2011 ଜନଗଣନା ଅନୁସାରେ ପ୍ରଭାବିତଙ୍କୁ ODRP ଯୋଜନାରେ ବାସଗୃହ ଯୋଗାଯାଇଛି, ତେବେ ବିଡ଼ମ୍ବନାର କଥା କଲ୍ୟାଣ ନଗର ବାସୀଙ୍କ ନାଁ ସର୍ଭେ ତାଲିକାରେ ନାହିଁ। ସ୍ଥାନୀୟ ବିଡିଓ କହିଛନ୍ତି ସମସ୍ୟା ସମାଧାନ ନେଇ ଶୀଘ୍ର ପଦକ୍ଷେପ ନେବେ। ଅଟୋ ଜେନେରେଟର ପ୍ରାୟୋରିଟ ଲିଷ୍ଟ ରହିଛି, ସେ ପ୍ରାୟୋରିଟି ଲିଷ୍ଟ ତାଙ୍କ ନାଁ ନଥିଲା, କିନ୍ତୁ ତେବେ ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ବର୍ତ୍ତମାନ କିଛିଦିନ ତଳେ ହେଇଥିଲା ତାଙ୍କର ନାଁ ଆଡ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ସେଇଥିରେ ତାଙ୍କ ନାଁ ଆଡ୍ କରାଇଛୁ, ତେଣୁ ଆମେ ତାଙ୍କ ପାଇଁ ଘର ଦେଇପାରିବୁ ସେ ଆଶାବାଦୀ ଆଶା ମୋର ନିଶ୍ଚୟ ଅଛି। ବର୍ତ୍ତମାନ ସବୁଠାରୁ ବିଡ଼ମ୍ବନା କଥା ହେଉଛି ଏହି କ୍ଷତିଗ୍ରସ୍ତ ପରିବାରମାନଙ୍କର ଅଭିଯୋଗ ହେଉଛି, ଯଦିଓ ବ୍ଲକ୍ଠାରୁ ମାତ୍ର 2 କିଲୋମିଟର ରହିଛି ଚାନ୍ଦପୁର ଗାଁର ଏହି କଲ୍ୟାଣ ସାହି, ତଥାପି ଏହା ଉପରେ ନଜର ପଡ଼ୁନି ପ୍ରଶାସନର। ଗଞ୍ଜାମ ଜିଲ୍ଲା ରଙ୍ଗେଲୁଣ୍ଡା ବ୍ଲକ୍ ଅନ୍ତର୍ଗତ
ଚାନ୍ଦପୁର ଗାଁର କଲ୍ୟାଣ ସାହିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ ଇଟିଭି ନ୍ୟୁଜ୍। ଥାଲେସେମିଆ, ଜେଏସ୍ଏସ୍କେ, ସିକିଲ୍ ସେଲ୍, ହେମୋଫିଲିଆ, ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କୁ ଏବେ ମାଗଣାରେ ମିଳିବ ରକ୍ତ। ଏଥିସହିତ ପ୍ରତିଥର ରକ୍ତ ନେବା ପାଇଁ ରୋଗୀଙ୍କୁ 500 ଟଙ୍କା ଯାତାୟତ ଖର୍ଚ୍ଚ ମିଳିବ। ରକ୍ତ ଅଭାବରୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା କମିବାକୁ ସରକାର ଏହି ଯୋଜନା ହାତକୁ ନେଇଛନ୍ତି। ଏଥିସହିତ ରାଜ୍ୟରେ 11 ରକ୍ତ ଉତ୍ପାଦନ ପୃଥକୀକରଣ ୟୁନିଟ୍ ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ 81 ଲାଇସେନ୍ସପ୍ରାପ୍ତ ରକ୍ତ ଭଣ୍ଡାର ଏବଂ 14 ରକ୍ତ ଉତ୍ପାଦନ ପୃଥକୀକରଣ ୟୁନିଟ୍ ରହିଛି। 3 ମେଡିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲରେ ନାଟ ପରୀକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏହାଦ୍ୱାରା ମ୍ୟାଲେରିଆ, ଏଚ୍ଆଇଭି, ହେପାଟାଇଟିସ୍ ବି ସିର ଚିହ୍ନଟ 7 ଭିତରେ କରାଯାଇପାରୁଛି। ଅଧିକ ସଂଖ୍ୟାରେ ରକ୍ତ ଭଣ୍ଡାର ଖୋଲିବାକୁ ସରକାର ଉଦ୍ୟମ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରକ୍ତ ସଂଗ୍ରହ କରୁଥିବା ଜୀବନ ବିନ୍ଦୁ ଏବଂ ଆମ ଓଡ଼ିଶାକୁ ସମ୍ବର୍ଦ୍ଧିତ କରିଛନ୍ତି ସରକାର। ଫର୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପ୍ରାୟ 420,000 ବ୍ଲଡ୍ କଲେକ୍ସନ୍ କରିବା ପାଇଁ ସକ୍ଷମ ହୋଇପାରିଛୁ ଏବଂ ତା ସହିତ ମଧ୍ୟ ଆମେ କିଛି ନୂଆ ବ୍ଲଡ୍ କଲେକ୍ସନ୍ ଭ୍ୟାନ୍ ମଧ୍ୟ କିଣିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ଏଇ ବ୍ଲଡ୍ କଲେକ୍ସନ୍ କାର୍ଯ୍ୟକ୍ରମକୁ ବହୁତ ବ୍ୟାପକ କରିପାରିବୁ। ଇଟିଭି ମହାପ୍ରଭା, ଫେକ୍ ଟିଡିଆର୍ ମାମଲାରେ ବ୍ଲାକ୍ଲିଷ୍ଟ ହେଲେ ଠିକାଦାର ବଣ୍ଟି ଅଗ୍ରୱାଲ ଏବଂ ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍। ପୂର୍ତ୍ତ ବିଭାଗ ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, କଳାହାଣ୍ଡି ଏସ୍ପି କହିଲେ ଖୁବ୍ ଶୀଘ୍ର ଗିରଫଦାରୀ। ଜୋର ହେଲା ଭାଷା ରାଜନୀତି, ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱଭୂଷଣଙ୍କ ଟାର୍ଗେଟ୍, କହିଲେ ଶାସିତଙ୍କ ଭାଷା ଜାଣିନଥିବା ବ୍ୟକ୍ତି ଶାସକ ପାଇଁ ଅଯୋଗ୍ୟ। ଦାମଙ୍କ ଜବାବ, ନିଜ ଯୋଗ୍ୟତା ମାପନ୍ତୁ ବିଶ୍ୱଭୂଷଣ। କୋହଳରେ ଆଇନ ମାନ୍ୟ ଆନ୍ଦୋଳନ ପାଇଁ ବୈଷ୍ଣବଙ୍କ ଧମକ। ଶିଳ୍ପ ବାତାବରଣ ସୃଷ୍ଟିରେ ଓଡ଼ିଶା ଦେଶରେ ତୃତୀୟ। ଆସୋଚାମ୍ ରିପୋର୍ଟ ପରେ ଉତ୍ସାହିତ ରାଜ୍ୟ ସରକାର, ଇଜ୍ ଅଫ୍ ଡୁଇଙ୍ଗ୍ ବିଜନେସ୍ କର୍ମଶାଳାରେ ନିବେଶକାରୀଙ୍କୁ ଦେଲେ ପ୍ରୋତ୍ସାହନ ପ୍ରତିଶ୍ରୁତି। ବିଜେପିରେ ମିଶିବେ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର, ଝିଅ ଉପାସନାଙ୍କ କ୍ଷୋଭ, ପଞ୍ଚାୟତ ନିର୍ବାଚନରେ ଅବହେଳା କଲା ଦଳ। ଜୟଦେବ କହିଲେ ଯିଏ ବି ଗଲେ କିଛି ପ୍ରଭାବ ପଡ଼ିବନି। ଥିଲା 4 ଧରା ପଡ଼ିଲେନି କୁନ୍ଦୁଲି କୁକର୍ମକାରୀ, କ୍ରାଇମବ୍ରାଞ୍ଚର ହାତ ଖାଲି। ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାରୀ। ଗୁରୁତର ସଂକ୍ରାମକ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ମାଗଣାରେ ମିଳିବ ରକ୍ତ, ଯାତାୟାତ ପାଇଁ ମିଳିବ ଆର୍ଥିକ ସହାୟତା। ସ୍ୱେଚ୍ଛାକୃତ ରକ୍ତଦାନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁଖିନୀ କ୍ଷତ, ସରୁଣୀ ଲୁହ, 4 ପରେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଗଞ୍ଜାମ କଲ୍ୟାଣୀନଗର ଗାଁର ଅନେକ ପରିବାର। ଦେଖିଲେ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।